ମାଂସପେଶୀୟ ଟିସୁର ପ୍ରକାର। ଅଙ୍କିତା, ଅବସ୍ଥିତି, ଗଠନ ପ୍ରଣାଳୀ ଏବଂ କାର୍ଯ୍ୟକୁ ଆଧାର କରି ମାଂସପେଶୀୟ ତନ୍ତୁଗୁଡ଼ିକ ତିନି ପ୍ରକାରର ଅଟେ: ରେଖାଚିହ୍ନିତ ମାଂସପେଶୀ, ମସୃଣ ମାଂସପେଶୀ ଏବଂ ହୃତ୍ପିଣ୍ଡ ସମ୍ବନ୍ଧୀୟ ମାଂସପେଶୀ। ରେଖାଚିହ୍ନିତ ମାଂସପେଶୀଗୁଡ଼ିକ ଅଙ୍ଗପ୍ରତ୍ୟଙ୍ଗ, ଜିଭ, ତଳିପେଟର ପ୍ରାଚୀର ଏବଂ ଖାଦ୍ୟନଳୀ ମଧ୍ୟରେ ଦେଖାଯାଏ। ସେମାନଙ୍କର ପର୍ଯ୍ୟାୟକ୍ରମେ ଆଲୋକ ଏବଂ ଅନ୍ଧକାରର ରେଖାଗୁଡ଼ିକ ରହିଛି। ସେଗୁଡ଼ିକ ଲମ୍ବା, ସିଲିଣ୍ଡର ଆକୃତିର, ଅଶାଖାକୃତି ଏବଂ ବହୁକେନ୍ଦ୍ରିକ। ଏହି ମାଂସପେଶୀଗୁଡ଼ିକ ଆମେ ଇଚ୍ଛାକୃତି ଭାବେ ଗତି କରାଇପାରୁ, ତେଣୁ ସେଗୁଡ଼ିକୁ ସ୍ୱେଚ୍ଛାକୃତି ମାଂସପେଶୀ ମଧ୍ୟ କୁହାଯାଏ। ମସୃଣ ମାଂସପେଶୀଗୁଡ଼ିକ ପାକସ୍ଥଳୀ ପ୍ରାଚୀରରେ, ଅନ୍ତନାଳୀ ମଧ୍ୟରେ, ରକ୍ତବାହିକା ମଧ୍ୟରେ, ଆଖିର ସ୍ୱଚ୍ଛପଟ୍ଟଳ, ମୂତ୍ରନଳୀରେ ଥାଏ। ସେଗୁଡ଼ିକ କ୍ଷୁଦ୍ର ଆକାରର, ଏକକେନ୍ଦ୍ରିକ ଏବଂ କଣ୍ଟା ଆକାରର, ଆଉ ସାଧାରଣତଃ ଏହା ସ୍ତର ଆକାରରେ ରହିଥାଏ। ସେଗୁଡ଼ିକ ଅସ୍ୱେଚ୍ଛାକୃତ ମାଂସପେଶୀ। ସେଗୁଡ଼ିକୁ ଆରମ୍ଭ କିମ୍ବା ବନ୍ଦ କରାଯାଇପାରିବ ନାହିଁ। ହୃତ୍ପିଣ୍ଡ ମାଂସପେଶୀ ହୃତ୍ପିଣ୍ଡ ପ୍ରାଚୀରର ମଧ୍ୟବର୍ତ୍ତୀ ମାଂସପେଶୀ ସ୍ତରରେ ଥାଏ। ସେଗୁଡ଼ିକ ଉଭୟ ରେଖାଚିହ୍ନିତ ଏବଂ ମସୃଣ ମାଂସପେଶୀ। ହୃତ୍ପିଣ୍ଡ ମାଂସପେଶୀଗୁଡ଼ିକ ଶାଖାକୃତ ତନ୍ତୁରେ ଗଠିତ। ସେହି ଶାଖାଗୁଡ଼ିକ ସଂଯୋଗ ହୋଇ ଏକ ଜାଲତନ୍ତ୍ର ଗଠନ କରେ। ପ୍ରତ୍ୟେକ ତନ୍ତୁ ଏକ ଝିଲ୍ଲିଦାର କୋଷ ଦ୍ୱାରା ଘେରି ରହିଥାଏ ଏବଂ ଏଥିରେ ରେଖାଚିହ୍ନିତ ମାଂସପେଶୀୟ ତନ୍ତୁ ସହିତ ରେଖାଯୁକ୍ତ ସୂକ୍ଷ୍ମ ଅଣୁ ଏବଂ କେନ୍ଦ୍ରୀୟ ନାଭିକ ରହିଛି। ଅନ୍ତର୍କୋଷୀୟ ସ୍ଥାନଗୁଡ଼ିକ ଉପଲବ୍ଧ ଥିବା ରକ୍ତକଣିକାଗୁଡ଼ିକ ସହିତ ପରିତ୍ୟକ୍ତ ଢିଲା ସଂଯୋଜକ ଟିସୁ ପୂର୍ଣ୍ଣ ହେଇଥାଏ।